नमस्कार जीवन दो छकरे आसारा लोक आज अध्याय स्वागत करछि मु आपणक सोमेश जो आखिरे लोह जकाए से आखि देखे सपन केबे पापर केबे क्षमारा कहानी लेखे जीवन जीवन बेलारो लोहारा सागर जाने खोजी आने हस खुशी मुकुता अनेक जीवन दो छके रे समाज रो रीति नीति नियम परंपरा समाज को श्रृंखलित करिया पाए किंतु तार दुहाई दे मनुष्य जितेबले स्वार्थपर हो जाए अधिक आशावादी हो जाए अधिक समस्या उपजे ସେମିତି କିଛି ହେଇଛି କି ଶୁକ୍ରମୁନି ଏବଂ ସିଦ୍ଧାନ୍ତଙ୍କ ଜୀବନରେ ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ ଦେଖିନେବା ତାପରେ କଥା ହେବା ଶୁକ୍ରମୁନି ହୋ ବୟସ 30 ବର୍ଷ ବାପା କମଳା ମୁଣ୍ଡା ଘର ଗେଲଟୁଆ ଜିଲ୍ଲା ଭଦ୍ରକ ସିଦ୍ଧାନ୍ତ ହୋ ବୟସ 22 ବର୍ଷ ବାପା ଜଳିଆ ହୋ ଘର ଖଣ୍ଡବନ୍ଧ ଜିଲ୍ଲା ମୟୂରଭଞ୍ଜ ଯୌତୁକ ରୂପୀ ପଣ ପାଇଁ ଏଠି ଜୀବନ ଯେମିତି ହୋଇଯାଇଛି ଗୌଣ ବାଜି ଲାଗୁଛି ଦାମ୍ପତ୍ୟ ଜୀବନ ଏଠି ପୁଅ ନୁହେଁ ଝିଅ ହେଲେ ବିବାହ ସମୟରେ ଘରକୁ ଆଣିବ ପଣ ଆଉ ତାକୁ ନେଇ ଏବେ ଦୋ ଛକିରେ ସିଦ୍ଧାନ୍ତ ଓ ଶୁକ୍ରମୁନିଙ୍କ ବୈବାହିକ ଜୀବନ ପ୍ରଥମ ସ୍ତ୍ରୀଙ୍କ ଅଗୋଚରରେ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଦୁଇ ପରିବାରକୁ ଚିନ୍ତାରେ ପକାଇ ଦେଇଛି ଏମିତିକି ପରିବାର ପ୍ରତିପୋଷଣ ପାଇଁ କୌଣସି ଆର୍ଥିକ ସାହାଯ୍ୟ ବି କରୁନାହାନ୍ତି ସ୍ୱାମୀ ଏମିତି ସ୍ଥିତିରେ ସ୍ତ୍ରୀଙ୍କୁ ମିଳୁନାହିଁ ମର୍ଯ୍ୟାଦା କି ଯୋଡ଼ି ହେଉନି ଛିଣ୍ଡି ଯାଇଥିବା ଦାମ୍ପତ୍ୟ ଜୀବନ ଏବେ ସମ୍ପର୍କର ମାୟାଜାଲରେ ଯେମିତି ଘୁରି ବୁଲୁଛନ୍ତି ଏ ଦମ୍ପତି ଆଉ ତାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ସିଦ୍ଧାନ୍ତ ଓ ଶୁକ୍ରମୁନି ରାଜଲକ୍ଷ୍ମୀ ମ୍ୟାଡମ୍ ଆପଣ ଅବଗତ ଅଛନ୍ତି ତାଙ୍କର ସମସ୍ୟା ବିଷୟରେ ଆମକୁ ଟିକେ ଜଣାନ୍ତୁ ଦୁଇ ଜଣ ତାଙ୍କର ଗୋଟେ ମେଳାରେ ଭେଟ ହୋଇଥିଲେ ସେତେବେଳକୁ ଦୁଇ ଜଣଙ୍କ ବୟସ ହେଇନଥିଲା ତାଙ୍କର ଯେଉଁ ମାନେ ମାନେ ଆଦିବାସୀ ଇଏରେ ଅଛି ମାନେ ତାଙ୍କ ଟାଇଟଲ୍ ତାଙ୍କ ଟାଇଟଲ୍ ଟିକେ ଛୋଟ ବଡ଼ ଥିଲା ତ ସେ 100% ଜାଣିଥିଲେ ଘରେ ରାଜି ହେବେନି ତେଣୁ ଉଭୟ ଭଲ ପାଇକି ପଳେଇ ଯାଇଥିଲେ ବାହାରେ ରହିଲା ପରେ କିଛି ଦିନ ତାଙ୍କୁ ତାଙ୍କ ଘର ଲୋକ ଯୋଗାଯୋଗ କଲେ କି ତମେ ଯାହା କରୁଛ କରୁଛ ଘରକୁ ଏବେ ପଳେଇ ଆସ ସେ ଘରକୁ ପହଞ୍ଚିଲା ପରେ ଝିଅର ବାପା ମାଆଙ୍କୁ ଡକେଇଥିଲେ କିନ୍ତୁ ତାଙ୍କର ସିଷ୍ଟମ୍ ଅଛି କ'ଣ ପୁଅ ଯେତେବେଳେ ବାହା ହେବ ଝିଅକୁ ତାଙ୍କର ପଣ ଅଛି ତ ସେଇଟା କି ଯଦି ମାନେ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତେ ତ ସେ ପୁଅବାଲା ଆକୁ ଦେଇକି ବାହାଇଥାନ୍ତା ଯେହେତୁ ଏମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ତ ସେଇଟା ତାଙ୍କର ଆଉ ହେଇନାହିଁ ତ ଆଙ୍କର ଝିଅର ବାପା ମାଆ ମାଗିଲେ ଭାବିଲେ କି ଆମକୁ ଡାକିଛନ୍ତି ବୋଧେ ସେଇଥିପାଇଁ କିନ୍ତୁ ସେଠି ଗଲାବେଳକୁ ଓଲଟା ହେଲା କ'ଣ ତାଙ୍କ ଡିମାଣ୍ଡ କଲେ ପୁଅ ଗୋଟେ ବାଇକ୍ ଦିଅ ତ ତାଙ୍କର ଝିଅର କହିବା କଥା ଯେ ଆମର ତ ପଣ ସିଷ୍ଟମ୍ ଅଛି ତମେ ଆମକୁ ଦେବା କଥା ତ ଏମାନେ ବି ଭଲ ପାଇକି ବାହାହେଇଛନ୍ତି ତେଣୁକରି ଏଇଟାକୁ ଆମେ ଆଉ ଧରିବାନି ସେମାନଙ୍କ ଜିଦ୍ ରହିଲା କି ତମେ ଗୋଟେ ବାଇକ୍ ଦିଅ ଆମର ଅଲଗା ଜାଗାରେ ପ୍ରସ୍ତାବ ଲାଗିଥିଲେ ବାହାଘର ହେଇଥିଲେ ସେ ବହୁତ ଜିନିଷ ଦେଇଥାନ୍ତେ ଆଉ ଆମର ପଣ ସିଷ୍ଟମ୍ ବି ନାହିଁ ସେ ଏମିତି ଏବେ ସବୁ ହେଲାଣି ତ ତାଙ୍କ ଭିତରେ ଉଭୟ ପରିବାର ଗଣ୍ଡଗୋଳ ଲାଗିଲେ ଗଣ୍ଡଗୋଳ ଲାଗିବା ଭିତରେ ସେଇ ଟାଇମ୍ରେ ସେମାନେ ଝିଅକୁ ଡାକିଥିଲେ ଯେ ଚାଲ ପଳେଇବା ଝିଅ ସେତେବେଳେ ଯେତେବେଳେ ନୂଆ ଭଲ ପାଇକି ବାହା ହେଇଛି ଟୋଟାଲ୍ ମନା କରିଥିଲା ମୁଁ ସ୍ୱାମୀକି ଛାଡ଼ି ଯିବିନି ସେ ତାଙ୍କ ଘର ଲୋକ କହିଲେ ତୁ ଯଦି ଆଜି ଆମ ସହିତ ନ ଯିବୁ ତ ସାରା ଜୀବନ ଆମ ଘର କବାଟ ବନ୍ଦ ଚାଲିବା ଭିତରେ କ'ଣ ହେଲା ନା ସେମାନେ ଝିଅକୁ ଟିକେ ଖାଇବା ପିଇବାରେ ହଇରାଣ କରିବା ଆରମ୍ଭ କଲେ ଆଉ ହଜବେଣ୍ଡ ତାକୁ ଯେଉଁ ବାହାଘର ପୂର୍ବରୁ ଯେଉଁ ସହଯୋଗଟା କରୁଥିଲା ସେ ସହଯୋଗ ବନ୍ଦ ହେଇଗଲା ସ୍ତ୍ରୀ ପାଖକୁ ରାତିରେ ଆସିବା କମିଗଲା ମାନେ ଆସିଲେ କାମ ସରି ହଁ ମାନେ ଗୋଟେ ବାଇକ୍ ପାଇଁ ତା ଭିତରେ
ଇଏ ପ୍ରେଗନେଣ୍ଟ ହୁଅନ୍ତି। ପ୍ରେଗନେଣ୍ଟ ହେଲା ସେତେବେଳେ ସେ ଯାଇଥିଲେ କାମକୁ, ଇଏ ଡେଲିଭରି ହେବାକୁ ମେଡ଼ିକାଲ ପଳେଇଲେ। ସେ ଇଏ ପହଞ୍ଚିଲେ ସେଠି ଶୁଣିଲା ବେଳକୁ ପୁଅଟେ ହେଇଛି। ଇଏ ସେଠି ସେ କହିଲେ ପୁଅ କାହିଁ ହେଲା, ଯଦି ଝିଅ ହେଇଥାନ୍ତା ମୁଁ ପଣ ପାଇଥାନ୍ତି, ପୁଅ ହେଲା ତ ମୁଁ ତୋତେ ରଖିବିନି। କହିକି ସେ ପଳେଇଲେ। ପଳେଇଲେ ବୋଲି କ'ଣ ତାକୁ ଆଉ ବି ମାନେ ମେଡ଼ିକାଲରୁ ଡିସଚାର୍ଜ କରିବାକୁ ବି ଆସିଲେ ନାହିଁ। ତ ସେ ଯେମିତି ହେଲେ ସେ ପଳେଇ ଆସିଲେ। ଆସିଲା ପରେ ତ ଶାଶୁଘରକୁ ଗଲେ, ଶାଶୁଘର ଗଲେ ଆମ ପୁଅର ଆମେ ଅଲଗା ଜାଗାରେ ବାହାଘର ଫାଇନାଲ କରିଦେଇଛୁ, ତୋତେ ଆମେ ରଖିବୁନୁ କହି କବାଟ ଦେଇଦେଲେ, ତାଙ୍କୁ ଆଉ ଭିତରେ ପୁରେଇଲେନି। ଯେତେ ନ ପୁରେଇଲେ ସେ ବାଧ୍ୟ ହେଇକିନି ଆସି ସେ ଭଦ୍ରକ ଆସି ତାଙ୍କର ଗୋଟେ ସାଙ୍ଗ ଘର ଅଛି, ସେଠି ଆସି ପହଞ୍ଚିଲେ। ତାଙ୍କ ବାପା ମାଆ ପାଖକୁ ଫୋନ୍ କରିଥିଲେ, ସେମାନେ କହିଲେ ଏଠିକି ଆସିବା ଦରକାର ନାହିଁ, ତୁ ଯାହା କରୁଛୁ ତୁ ତୋ ସଂସାର ନେଇକି ରହ। ବାଧ୍ୟ ହେଇକି ତାଙ୍କ ଘରେ ସେ ଯେଉଁ ମ୍ୟାଡ଼ାମଙ୍କ ଘରେ କାମ ଧରିଲେ, ତାଙ୍କ ଘରେ ରହୁଛନ୍ତି ପ୍ଲସ୍ କାମ କରୁଛନ୍ତି। ତା ଭିତରେ ଖବର ମିଳିଲା ଯେ ଇଏ କ'ଣ କାହାକୁ ନେଇ ରଖିଛନ୍ତି ବୋଲି ଘରେ ଖବର ମିଳିଲା। ଏବେ ବର୍ଷେ ପରେ ଖବର ପାଇକି ସେ ଆସି ତାଙ୍କୁ ସ୍ତ୍ରୀକି ନେବାକୁ ଚାହୁଁଛନ୍ତି, ପୁଅକୁ ବି ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ସ୍ତ୍ରୀ କହିବା କଥା, ଯେତେବେଳେ ମୁଁ ଯେତେବେଳେ ମୋ ସମୟବେଳେ ଦୁର୍ଦ୍ଦଣ ସମୟବେଳେ କେହି ନଥିଲେ ମୋ ପାଖରେ, ମୋ ସ୍ୱାମୀ ଯାହାକୁ ଭଲ ପାଇକି ହାତ ଧରି ଯାଇଥିଲେ ସିଏ ସହଯୋଗ କଲାନି। ସେ ଆଜି କେଉଁ ଗ୍ରାଉଣ୍ଡରେ ଆସୁଛି ମୁଁ ପଳେଇବି, କାଲି ମୋତେ ଯଦି ଫୋନ୍ ସେୟା କରିବ, ମୁଁ ଆଜି ଗୋଟେ ଜାଗାରେ କାମ ଧରିକି ରହିଯାଇଛି ପୁରା ତାଙ୍କ ଘରେ ଝିଅ ଭଳିଆ ହେଇକି, ମୁଁ କା ଯିବି କେମିତି? କ'ଣ କହିବେ, କାହିଁକି ରାଜି ନୁହନ୍ତି? ଯାହା ମ୍ୟାଡ଼ମ୍ କହିଲେ ସେୟା। ହଁ ସାର୍, ଆପଣ ଭଲ ପାଉଛନ୍ତି ତାଙ୍କୁ? ହଁ ସିଏ, କିନ୍ତୁ ସିଏ କିନ୍ତୁ ମୋତେ ଛାଡ଼ିକି ସିଏ ଆଉ ଗୋଟାକୁ ବାହାରେ। ମୋତେ ଦେଖିଲାନି କିଛି, ପ୍ରମାଣ କିଛି ଅଛି ବା ହେଇଛନ୍ତି ଆଉ କାହାକୁ? ନା। ଆଉ କେମିତି ଜାଣିଲେ ଭାଇ ଶୁଣି କେମିତି କହିଦେଉଛ? ମୁଁ ମଝିରେ ଯାଇଥିନି ତାଙ୍କ ଘରକୁ, ମଝିରେ ଯାଇଥିନି ତାଙ୍କ ଝିଅ ବି ଗୋଟେ ହେଇଛି। ଏଟା ସତ? ଏଟା ସତ, କିନ୍ତୁ ତାଙ୍କ ବାଦ ପରେ ଆଉ ଜଣଙ୍କୁ ଆପଣ ଆଉ ଜଣଙ୍କ ଦ୍ୱାରା ଆପଣଙ୍କର ଝିଅଟି ବି ହେଇଛି? ଆଜ୍ଞା, ସେଟା ବାହା ହେଇଛନ୍ତି? ଆଜ୍ଞା, ବାହା ହେଇଛି। ତାହେଲେ ଏବେ ପୁଣି ତାଙ୍କ ପାଖ କାହିଁ ଫେରୁଛନ୍ତି? କାହିଁକି ନା, ମୁଁ ଆଗରୁ ତାକୁ ଭଲ ପାଉଥିଲି, ମୁଁ କହିଲି ଯେ ମୋ ବାପା ମା ସିନା ମୋତେ କହିଲେ ଯା ନା ପଣ ଫଣ ଦେଲେନି ବୋଲି, ତାକୁ ଛାଡ଼ିଦିଅ ବୋଲି କହିଥିଲା। ହେଲେ ମୁଁ ତାକୁ ହେଲେ ବି ମନେ ମନେ ଭଲ ପାଉଥିଲି, ଭଲ ପାଇଥିଲି। ତାପରେ ମୁଁ ବାହାରକୁ ପଳେଇଗନି, ହେଲେ ମୁଁ ହେଲେ ତଥାପି ତାକୁ ଭଲ ପାଉଛି। ମୁଁ କହୁଛି କାଳେ କେଉଁଦିନ ଯଦି ଫୋନ୍ ଫାନ୍ କରନ୍ତି କିଏ ସେ? ଆଜ୍ଞା, ଫୋନ୍ ଫାନ୍ କରନ୍ତି ଯଦି। ଆପଣ ଜଣଙ୍କୁ ବାହା ହେଇସାରିଛନ୍ତି? ନା, ସେତେବେଳେ ବାହା ହେଇନଥିଲେ। ଆଚ୍ଛା, ଆପଣ ଅପେକ୍ଷା କରିଥିଲେ ସେ ଆପଣଙ୍କୁ ଫୋନ୍ କରନ୍ତୁ ବୋଲି? ଆଜ୍ଞା, ୟା ଭିତରେ ଆପଣ ତାଙ୍କୁ ହସ୍ପିଟାଲ ଛାଡ଼ିକି ପଳେଇ ଆସିଲେଣି? ଆଜ୍ଞା, ସେତେବେଳେ ମୁଁ ଭାବୁଥିନି ଫୋନ୍ କରିବ ଯଦି ତାହେଲେ ତୁ ତାକୁ ମୁଁ ଟୋଟାଲ ଛାଡ଼ିବି ନାହିଁ, ହେଲା, ପୁଣି ଘରକୁ ଆଣିବି। ତାପରେ ବହୁତ ଚେଷ୍ଟା କଲି। କ'ଣ ଚେଷ୍ଟା କଲେ? ଆପଣ ତ ଅପେକ୍ଷା କଲେ, ଆଉ କ'ଣ? ଆଜ୍ଞା, ମାନେ ଚେଷ୍ଟା କରିବା କ'ଣ, ଅପେକ୍ଷା କଲି, ଅପେକ୍ଷା କରିସାରିଲା ପରେ ତଥାପି ଫୋନ୍ କଲେ ନାହିଁ, ଫୋନ୍ କଲେ ନାହିଁ। ଯେମିତି ଆପଣ ମନେ ରଖିଛନ୍ତି ତ, ଆପଣ ତାଙ୍କୁ ମା ପୁଅଙ୍କୁ ହସ୍ପିଟାଲ ଛାଡ଼ିଦେଇ ପଳେଇ ଆସିଥିଲେ? ଆଜ୍ଞା। ତାପରେ ବି ଆପଣ ଆଶା ରଖୁଛି ରଖିଲେ ଯେ ସେ ତାଙ୍କ ଆଡ଼ୁ ଫୋନ୍ କରିବେ? ଆପଣ ଆପଣ ଅପେକ୍ଷା କରିବେ, କିନ୍ତୁ ଆପଣ ଫୋନ୍ କଲେନି? ଆଜ୍ଞା ଆଜ୍ଞା, ମୁଁ ଫୋନ୍ କରିବା ସମୟରେ ଥରେ ମାତ୍ର ଫୋନ୍ କରିଥିଲେ, କିନ୍ତୁ ମୋ ସହିତ କଥା କରେଇ ନଥିଲେ। ମୁଁ ତ ଶୁଣିନି ଟୋଟାଲ ଫୋନ୍ କରିନାହାନ୍ତି ବୋଲି। ମୁଁ କରିଥିନି ଫୋନ୍, କରିଥିନି ବୋଲି ଫୋନ୍ ଲାଗିନି। ଫୋନ୍ ଲାଗିଥିଲା, ତାଙ୍କ ନାନୀ ଉଠେଇଥିଲା। ଆଚ୍ଛା, ନାନୀ ଉଠେଇଥିଲେ? କହିଥିଲେ ନାନୀ ଉଠେଇଥିଲେ ବୋଲି? ନା, ମୁଁ ତ କହିନଥିଲି। ହଉ ହଉ, ଆପଣ ଫୋନ୍ ନାନୀ ଧରନ୍ତି କି? ନା, ମୋ ମୋବାଇଲ ନାହିଁ, କାଲି ଭିଣେଇଙ୍କର ମୋବାଇଲ ଅଛନ୍ତି। ଆଚ୍ଛା, ଭିଣେଇଙ୍କର ମୋବାଇଲ ଅଛି, ଭିଣେଇଙ୍କ ନମ୍ବର ଫୋନ୍ କରିଥିଲେ? ହଁ ହଁ, ଭିଣେଇଙ୍କ ନମ୍ବର ଭିଣେଇ ଫୋନ୍ କିମ୍ବା ନାନୀ ଧରିବି ନା? ହଁ, ଠିକ୍ ଅଛି। ତାପରେ ସେମାନେ ଧରିଥିଲେ ମୋବାଇଲଟା, ମୁଁ ପଚାରିନି, ଆଉ ଶୁକୁରମୁନି ଅଛି ନା, ମୁଁ ତା ସହିତ ଟିକେ କଥା ହେମି। ସେମାନେ ମୋତେ କ'ଣ କହିଲେ ନା, ସେମାନେ ନାହାନ୍ତି, ସେଇଭଳିଆ କହିଲେ। ତାପରେ ମୁଁ ଭାବିନି ଯେ କେତେ ଦୂର ଆପଣଙ୍କ ଘରଠୁ ତାଙ୍କ ଘର କେତେ ଦୂର? ଆଜ୍ଞା, ମୋର ତ ଠାକୁରମୁଣ୍ଡା। କେତେ ସମୟର ବାଟ? 8 ଘଣ୍ଟା ରାସ୍ତା। 8 ଘଣ୍ଟା ରାସ୍ତା? ଆଜ୍ଞା। ତାପରେ ମୁଁ ସେମାନଙ୍କୁ ପଚାରିଲା ପରେ ସେମାନେ ମୋତେ ମନା କଲେ, ଆଉ ଫୋନ୍ କରେ ମୁଁ ହେଲେ ମୋ ସହିତ ଟୋଟାଲ କଥା କରାଇ ଦିଅନ୍ତି ନାହିଁ, ଦିଅନ୍ତି ନାହିଁ ବେଳକୁ। ମୁଁ ଆଉ ସେଇଟା ଭାବିନି, ମୋତେ ବୋଧେ ଭୁଲିଗଲା ସିଏ।
ତାପରେ ଆପଣ ଡିସାଇଡ୍ କଲେ ଆଉ ଜଣକୁ ବାପା ମା ଆଉ ଜଣେ ଯେଉଁ ବାହାରେ ବାପା ମା ବାହାର କରେଇଲେ? ଆଜ୍ଞା, ମୁଁ ସେଇଟା ମୁଁ ନିଜେ ଡିସାଇଡ୍ କଲି, ସେମାନେ ଯଦି ନ ଆସିବେ ତାହେଲେ ମୁଁ ଆଉ ଗୋଟେକୁ ବାହା ହେଇ ଆଉ ଜଣକୁ ବାହା ହେଇଯିବ। ଆଜ୍ଞା, ଆପଣ ଯେତେବେଳେ ତାଙ୍କୁ ବାହା ହେଲେ, ଆଜ୍ଞା, ପ୍ରଥମେ କେତେ ବୟସ ହେଇଥିଲା? ମୋର ହେଇଯାଇଥିଲା 18 ବର୍ଷ ହେଇଯାଇଥିଲା। ଆପଣ ଯେତେବେଳେ ଦ୍ୱିତୀୟ ବିବାହ କଲେ ଆପଣ କେତେ ବୟସ ହେଇଥିଲା? ସେତେବେଳକୁ ଆମର 20 ଚାଲିଥିଲା। 20 ମାନେ 2 ବର୍ଷ ଭିତରେ ଆପଣ? ଆଜ୍ଞା, ଆପଣ 2 ବର୍ଷ ଅପେକ୍ଷା କଲେ ନା? ଆଜ୍ଞା, 20 ବର୍ଷ ବୟସରେ ଆପଣ ଦ୍ୱିତୀୟ ବିବାହ କଲେ। ଯେହେତୁ 18 ବର୍ଷର ବାହାଘର କରିଥିଲେ, ସେ ଛୁଆର ମାଆ ବନିଲେ, ଆପଣ ତାଙ୍କୁ ହସ୍ପିଟାଲରେ ଛାଡ଼ିଦେଲେ, ଆସିଲେ, ଆପଣ ଅପେକ୍ଷା କଲେ ଫୋନ ପାଇଁ, ଫୋନ ସେ କଲେନି, କିନ୍ତୁ ଆପଣ ଫୋନ କଲେ, ତାଙ୍କ ଭେଣେଇ ଧରିଲେ, ସେ କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା କରିଲେନି, ତେଣୁ ଆପଣ ଡିସାଇଡ୍ କଲେ ଯେ ସେ ଆପଣଙ୍କୁ ଭଲ ପାଉନାହାନ୍ତି, ତେଣୁ ଆପଣ ଆଉ ଥରେ ବାହା ହେବା ପାଇଁ ଘର ଲୋକଙ୍କୁ କହିଲେ। ସେମାନେ ସେ ଝିଅ ଯେଉଁ ଯୋଗାଡ଼ ହେଲେ, ଝିଅ ଯାହାଙ୍କୁ ବାହା ହେଲେ, ଆପଣ ଡିସାଇଡ୍ କରିଥିଲେ କଲେ ନା ଘର ଲୋକ ଚଏସ୍ କରିଥିଲେ କ'ଣ? ମୁଁ ସେଇଟା ଭାବି ଚିନ୍ତିକି ମୁଁ ନିଜେ ଡିସାଇଡ଼୍ କରିନି। ମୁଁ ଯେତେବେଳେ ମୁଁ ଭାବିନି, ସିଏ ତ ଭୁଲି ଯାଇଥିବ, ମୋତେ ଭୁଲି ଯାଇଥିବ, ଫୋନ୍ ଫାନ୍ ବି କଲା ନାହିଁ, ସେଇ ହିସାବରେ ମୁଁ ନିଜେ ଡିସାଇଡ଼୍ କରିକି ମୁଁ ବାହା ହେଇଗଲି। ଆପଣ କେମିତି ଭୁଲିଗଲେ ଯେ ଆପଣ ଜଣଙ୍କୁ ସିନ୍ଦୁର ଦେଇଥିଲେ ବୋଲି? ସେମିତି କିନ୍ତୁ ଆବଶ୍ୟକତା ଥିଲା କିଛି ଟ୍ରାନ୍ସପରେନ୍ସି ଅଛି ତାର? ନାଇଁ, ଗୋଟେ ଭଲ କଥା, ସବୁ କଥା ଖୋଲିକି କହୁଛନ୍ତି, ସେଇଟା ଗୋଟେ ବଡ଼ କଥା। ତାପରେ କ'ଣ ହେଲା? ହଁ, ସିଏ ଆପଣ ବାହା ହେଲେ, ଆପଣ ତାଙ୍କ ତରଫରୁ ଗୋଟେ ଛୁଆଟେ ମଧ୍ୟ ହେଲା। ତାପରେ? ଆଜ୍ଞା, ଏବେ ସେ ଅଛନ୍ତି ଆପଣଙ୍କ ପାଖରେ? ଏବେ ବି ଅଛନ୍ତି। ଅଛନ୍ତି? ଆଜ୍ଞା। ଆଚ୍ଛା, ଏବେ ସେ ଅଛନ୍ତି, ଏବେ ଆପଣ ଚାହୁଁଛନ୍ତି ପ୍ରଥମ ସ୍ତ୍ରୀ ବି ଆପଣଙ୍କ ପାଖକୁ ଆସନ୍ତୁ? ଆଜ୍ଞା, ତାଙ୍କ ଇଏରେ ପୁରା ସେଇଟା ଅଛି। ହଁ, ବୁଝୁଛି, ଆଇନଟା ଅଛି, ବଟ୍ ହିନ୍ଦୁ ଲ ଇଜ୍ ନଟ୍ ଆପ୍ଲିକେବଲ୍ ଟୁ ଦେମ୍। ନୋ, ୟେସ୍, ହିନ୍ଦୁ ଲ ମନା କରୁଛି, ହିନ୍ଦୁ ଲ ମନା କରୁଛି, ବଟ୍ ତାଙ୍କ ସମ୍ପ୍ରଦାୟରେ ଇଜ୍ ନଟ୍ ଆପ୍ଲିକେବଲ୍ ଟୁ ଦେମ୍। ୟେସ୍, ତାଙ୍କ କଷ୍ଟମ୍ ନାଇଁ, ମୁଁ ଖାଲି ଏତିକି ପଜାଣିବା ପାଇଁ ଚାହୁଁଛି, ସେ ସେମିତି ଆଉ ଜଣଙ୍କୁ ବାହା ହେଇପାରିବେ? ସେଡ୍ୟୁଲ୍ ଟ୍ରାଇବ୍ କାଷ୍ଟରେ, ସେଡ୍ୟୁଲ୍ ଟ୍ରାଇବ୍, ସାର୍ ମୁଁ ଖାଲି ଏତିକି ପଚାରୁଛି, ଆପଣ ଯେଉଁ କଥା ଠିକ କଥା, ସେ ବାହା ହେଇପାରିବ ନା? ମୁଁ ସେଇଟା ପଚାରୁଛି, ଦେ ଗୋ ବାଇ ଦେର୍ ଓନ୍ କଷ୍ଟମ୍। ପୁଅଟା ଯଦି ବାହା ହେଇପାରୁଛନ୍ତି, ତାଙ୍କର କଷ୍ଟମ୍ ଯଦି ବାହା ହେଇପାରିବ, ସବୁ କାଷ୍ଟରେ ତାଙ୍କର ତାଙ୍କ କଷ୍ଟମ୍, ଦେ ଆର୍ ରୁଲ୍ଡ ବାଇ ଦେର୍ କଷ୍ଟମ୍। ତାଙ୍କ କଷ୍ଟମର ପ୍ରତ୍ୟେକ ଏରିଆକୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ସୋ ତାଙ୍କ କଷ୍ଟମର ଯଦି ଅଛି ବାହା ହେଇପାରିବ, ତାହେଲେ ଯେ ବାହା ହେଇଯାଉଛନ୍ତି। ହଁ, ମୁଁ ସେ କଥା, ଇଏ ଯେହେତୁ 1ରୁ ଅଧିକ ବାହା ହେଲେ, କହୁଛନ୍ତି ଆପଣ ତାଙ୍କ କଷ୍ଟମର, ତାଙ୍କ ପରମ୍ପରାରେ ଅଛି, ଆପଣଙ୍କ ପରମ୍ପରାରେ ଅଛି, ଆପଣ 1ରୁ ଅଧିକ ବାହା ହେଇପାରିବେ? ପୁଅ ହେଇପାରିବେ କି? ତୁମେ ତାକୁ ଏବେ ନେବାକୁ ଚାହୁଁଛ? ଆଜ୍ଞା, ଦୁଇ ଜଣଙ୍କୁ ରଖିପାରିବ? ଆଜ୍ଞା। ନାଇଁ ନାଇଁ, ମୁଁ ଚାହୁଁଛି କେବେ ପଚାରିଛ ତାର କ'ଣ ଇଚ୍ଛା ପଚାରିଛ? ନା, ଆମେ ଯେଉଁ ଏଇଠି ଏକାଠି ହେଇଛେ, ତ ସମସ୍ୟାରେ କ'ଣ ଆପଣ ଯିବା ପାଇଁ ଚାହୁଁନାହାନ୍ତି? ଆପଣ କ'ଣ ଚାହୁଁଛନ୍ତି? ତା ସାନ ମାଇକିନା ତ ଧମକେଇଥିଲା, ପିଟିଥିଲା, ଆଉ ମୁଁ ସେଇଠି କାହିଁ ଯିବି? ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କୁ ମାରିଛନ୍ତି? ନା ସାର୍, ସେ ବାଡ଼ାବାଡ଼ି କରିନାହାନ୍ତି। ନାମ କହିଛନ୍ତି? ସେମାନେ ତାକୁ ଯେତେବେଳେ ଫାଷ୍ଟ ତାଙ୍କ ସହିତ କଥା ହେଲେ, କିଏ କଥା ହେଲେ? ସେମାନେ ଏମାନେ ଫୋନ୍ କରିଥିଲେ, ତାଙ୍କ ନାନୀ ଫୋନ୍ କରିଥିଲା, ଏମାନେ ବି ଥିଲେ। ତାପରେ ସିଏ ମୋତେ କହୁଥିଲା କ'ଣ ନା, ଦ୍ୱିତୀୟ ସ୍ତ୍ରୀ, ସିଏ କହୁଥିଲା ଯେ ଯଦି ଆଉ ଗୋଟେକୁ ବାହା ହେଇଛୁ, ମୁଁ ବି ଜାଣିନଥିନି, ସେଇଭଳିଆ କହିଲା ମୋତେ। ସିଏ ଜାଣିନଥିଲେ ଯେ ଆପଣ ପ୍ରଥମ ବାହା ହେଇଥିଲେ ବୋଲି? ଆଜ୍ଞା, ଜାଣିନଥିଲେ। ଜାଣିନଥିଲେ ନା? ଆପଣ କହିନଥିଲେ? ଆଜ୍ଞା, ମୁଁ କହିନଥିଲି। ବହୁତ ବଢ଼ିଆ, କହିନଥିଲି ଏଭ୍ରିଥିଙ୍ଗ। ତାପରେ ସିଏ ମୋତେ କ'ଣ କହିଲା, ତାହେଲେ ମୁଁ ତା ସହିତ ଟିକେ କଥା ହୁଏ। ତାପରେ ମୁଁ ଯେତେବେଳେ ଫୋନ୍ କରି ତାଙ୍କ ସହିତ କଥା କରେଇଦେନି, ତାପରେ ଏମାନେ କ'ଣ କହିଲେ ନା, ଲିପଷ୍ଟିକ୍ ବାଲି ହେଇଗଲି, ସେଇଭଳି ଦୁନିଆ ତାକୁ କଥା ହେଉଥିଲେ, ସେଠି ମୋ ମା ମାନେ ବି ଥିଲେ, ସମସ୍ତେ ଶୁଣିଛନ୍ତି। ତାପରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଗଲା। ହେଇଗଲା ପରେ ତାପରେ ଏମାନେ ଫୋନ୍ଟା କାଟିଦେଲେ। ତାପରେ ଯେତେବେଳେ କାଟିଲେ, ଯେଉଁ ଦ୍ୱିତୀୟ ସ୍ତ୍ରୀଟା, ସିଏ କାନ୍ଦିଲା, କହୁଛି ନା ତୋ ବଡ଼ ସ୍ତ୍ରୀ ମୋତେ ଏମିତି ସେମିତି କହୁଛି। ମୁଁ ତାକୁ ଭଲରେ ବୁଝେଇଲା ବେଳକୁ ସିଏ ମୋତେ କ'ଣ ଲିପଷ୍ଟିକ୍ ବାଲି କ'ଣ ବାଲି ସେଇଭଳିଆ ମୋତେ କହିଲେ। ଆଉ ମୁଁ ତାକୁ ବୁଝେଇଲା ପରେ ବି ସିଏ, ଆପଣ ଦ୍ୱିତୀୟ ସ୍ତ୍ରୀଙ୍କୁ କାହିଁକି କହିଲେନି ଆପଣ ପ୍ରଥମ ବାହା ହେଇଥିଲେ ବୋଲି? ମୁଁ ସେଇଟା ପରେ କହିନି ତାକୁ।
ବାହା ହେଲା ପରେ ସେମିତି କିଛି ପସିବିଲିଟିଜ୍ ଅଛି ଯେ ଆପଣ ଆଉ ଥରେ ତୃତୀୟ ବିବାହ ବି କରିପାରିବେ? ମୁଁ ଚାହୁଁନାହିଁ ଆଉ ତୃତୀୟ ବିବାହ କରିବାର ନାହିଁ। କ'ଣ ପାଇଁ ଚାହୁଁନାହାନ୍ତି? ଆଜ୍ଞା ମୁଁ ତ କହିଦେଇଥିଲି ମୁଁ ଆପଣଙ୍କର ପରମ୍ପରା ଅଛି ପୁରା ତିନିଟା ବିବାହ ହେଇପାରିବେ ଏମାନଙ୍କୁ ଏପର୍ଯ୍ୟନ୍ତ ବି ଭଲ ପାଏ କିନ୍ତୁ ସେମାନେ ସିନା ବୁଝି ପାରୁନାହାନ୍ତି। ଚିନ୍ତା କରନ୍ତୁ ସେ ବି ମ୍ୟାରେଜ କରିପାରିବେ ଏକରୁ ଅଧିକ। ଆଜ୍ଞା ତାଙ୍କ ପାଖରେ ସେ ଆଉ ଜଣଙ୍କୁ ବାହା ହେଇଥାନ୍ତେ। ତାପରେ ଆପଣଙ୍କୁ କହିଥାନ୍ତେ ତମେ ବି ଆସ ମୋ ପାଖରେ ରୁହ ଆପଣ ରହିଥାନ୍ତେ ସେଟା ତ ହେଇପାରିବ ତାହେଲେ ଏଟା କେମିତି ହେଇପାରିବ ହେଲା ଆପଣ କୁହନ୍ତୁ କାହିଁକିନା ଏଇ ଯେଉଁ କଥାଟା ଘଟୁଛି ଏଇ ମଞ୍ଚ ନା ପ୍ରଶ୍ରୟ ଦିଏ ନା ପ୍ରୋତ୍ସାହିତ କରେ ବୁଝିପାରିଲେ କିନ୍ତୁ ଯେହେତୁ ଆପଣ ଆପଣଙ୍କ ପରମ୍ପରା କଥା କହୁଛନ୍ତି ଆପଣ ସମାଜର କଥା ଗୋଟେ ଅଲଗା କଥାଟି ତ ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ବି ସମସ୍ୟାଟା ଉପୁଜିଛି ସମସ୍ୟା ହେଇଛି ବୁଝିପାରିଲେ। ଦୁଃଖର କଥା ଆପଣ କହୁଛନ୍ତି ସିନା ଆପଣ ତାଙ୍କୁ ପ୍ରେମ କରନ୍ତି ବୋଲି କିନ୍ତୁ ସେହି ସମୟରେ ଆପଣ ପ୍ରେମର ସନ୍ତକ ଯେତେବେଳେ ହସ୍ପିଟାଲରେ ଜନ୍ମ ନେଲେ ସେତେବେଳେ ଆପଣ ତାଙ୍କ ପାଖେ ରହିଲେ ନାହିଁ। କାହିଁକି ଛାଡ଼ିଗଲ ହସ୍ପିଟାଲରେ? ସେଟା ମୋ ମା ମାନେ ସେଇଭଳିଆ ମୋତେ କହି ମାନେ କହିବା କଥା କ'ଣ ସେମାନେ କହିଲେ ପୁଅଟା ଏବେ କ'ଣ ପାଇଁ ଜନ୍ମ କଲା ଝିଅଟା ଗୋଟେ ଜନ୍ମ କରିଦେଇଥାନ୍ତେ ହେଲେ ଆମ ବଂଶରେ ଝିଅ ନାହାନ୍ତି ସେଇଥିପାଇଁ ମା ମାନେ ମୋତେ ସେଇଆ କହିଲେ। ମା ମାନେ ସିନା କହିଲେ ଆଜ୍ଞା ମୋର କହିବା କଥା ଭଲ କିଏ ପାଇଥିଲେ ମା ଭଲ ପାଇଥିଲେ ନା ଆପଣ ଭଲ ପାଇଥିଲେ ତାଙ୍କୁ? ମୁଁ ଭଲ ପାଇଥିଲେ। ଆଜ୍ଞା ତ ଆପଣଙ୍କର ଆପଣଙ୍କର ଛୁଆ ଆଜ୍ଞା ଆପଣଙ୍କ ସ୍ତ୍ରୀ ଛାଡ଼ିକି କ'ଣ ଖାଲି ଝିଅଟା ହେଲା ଝିଅ ହବା ପୁଅ ହବା କ'ଣ କେବଳ ତାଙ୍କରି ହାତରେ ଛାଡ଼ି କେମିତି ପଳେ? ଆପଣ ଭଲ ଆପଣ କହୁଛନ୍ତି ମୁଁ ଅପେକ୍ଷା କଲି ଦୁଇ ବର୍ଷ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି ଯିଏ ଯାହାଙ୍କୁ ଭଲ ପାଏ ତାଙ୍କୁ ଛାଡ଼ିକି ପଳାଏ ନା? ତାହେଲେ ଏ କି ପ୍ରକାର ଭଲ ପାଇବା? ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟ କ'ଣ? ଯଦି ପୁଅଟେ ଇଏ ଝିଅଟେ ହେଇଥାନ୍ତା ପଣ ତାମାନେ ଇଏ ପଣ ଆଣିଥାନ୍ତେ ମାନେ ବୁଲି ବାଲିକି କଥାଟି ପଣରେ ପଣ। ଆଚ୍ଛା ଏବେ ଯୋଉ ହେଇଛି ହେଇଛନ୍ତି ଯାହାଙ୍କର ଛୁଆ ହେଇଛି ଏବେ ଯୋଉ ଛୁଆର ବାପା ବନିଛନ୍ତି କ'ଣ ପୁଅ ନା ଝିଅ? ଝିଅଟା ହେଇଛି ତ ସେଥିପାଇଁ ସେ ଅଧିକ ପ୍ରିୟ ଆପଣଙ୍କ ବାପା ମାଆଙ୍କର ସେ ଅଧିକ ପ୍ରିୟ ହେଇଥିବେ? ହଁ ସେମାନଙ୍କୁ ଟିକେ ଭଲ ପାଉଛନ୍ତି ଆଉ। ସେକେଣ୍ଡ ଟାଇମ୍ ଲଭ୍ ମ୍ୟାରେଜ୍ ନାଇଁ ଆରେଞ୍ଜ ମ୍ୟାରେଜ୍? ଆରେଞ୍ଜ ମ୍ୟାରେଜ୍ ଆଜ୍ଞା ନାଇଁ ମୋର ମୋତେ ଖାଲି ଆରେଞ୍ଜ ମ୍ୟାରେଜ୍ ତୁମେ ଠିକ୍ କରିଥିଲ ସେମାନେ କଲେ ଟି? ନା ସେଟା ମୁଁ ନିଜେ ଠିକ୍ କରିଦେଇଥିଲି। ହଁ ସେ କଥା ତ କହୁଛନ୍ତି ଆଜ୍ଞା ସେଟା ଆମ ସେଠି ଠାକୁରମୁଣ୍ଡା ବଜାର ଅଛି ସେଇଠି ସେମାନେ କ'ଣ ହାଣ୍ଡିଆ ବେପାର କରନ୍ତି ସେଇ ସେତେବେଳେ ଦେଖା ହେଇଥିଲା ବାସ। ଆଜ୍ଞା ମୁଁ ତ ସେଇ କଥା କହୁଛି ଦେଖା ହେଲେ ଭଲ ଲାଗିଲେ ପରସ୍ପର ସହିତ କଥାବାର୍ତ୍ତା କଲେ ସେଇ କଥାଟି ଘର ଲୋକଙ୍କୁ ଜଣାଇଲେ ଯେ ଏଇ ଝିଅଟିକୁ ମୁଁ ବାହା ପାଇଁ ଚାହୁଁଛି। ହାଣ୍ଡିଆ ପାଇଲା ତାପରେ ହାଣ୍ଡିଆ ବି ଟିକେ ଟିକେ ପାଉଥିଲା ନା କି? ନା ଏତେ ପିଉ ନା। ଆପଣଙ୍କ ସହିତ କୋଉଠି ଦେଖା ହେଇଥିଲା? ଯେହେତୁ ଇଏ ଲଭ୍ ମ୍ୟାରେଜ୍ କଲା ତାଙ୍କ ଝିଅ ଘର ତା ସହିତ ସମ୍ପର୍କ ତୁଟେଇ ଦେଇକି ଆଉ ଡିମାଣ୍ଡ କଲେନି ବା କିଛି ଆଉ ପଣ ରଖିଲେନି ବାହାଘର ପାଇଁ କିନ୍ତୁ ୟାଙ୍କର ଅଛି ଯେ ୟାଙ୍କର ଏକ ଲୋଭଟା ଅଛି ତେଣୁ ସେ ଚାହୁଁଛି ସବୁବେଳେ ଝିଅ ଗୋଟେ ହଁ ଯେହେତୁ ଆଣିବ କିଛି ଝିଅ ଘରେ ଭଡ଼ା ରହୁଥିଲା ନା ତାଙ୍କର ଅଛି ବୋଲି ଜାଣିଛି ତେଣୁ ସେ ପ୍ରେସରାଇଜ୍ଟା ସେଥିପାଇଁ ବାଇକ୍ ଫାଇକ୍ ପାଇଁ ବେଶୀ ପ୍ରେସରାଇଜ୍ ହଉଥିଲା ଆଉ ସେମାନେ ଭିତରେ କ'ଣ ଆକୁ ଯେଉଁ ଧମକେଇ ହେଲେ ସେମାନେ ଦେବେ ସମ୍ପର୍କ କାଟିଦେଲେ ତମ ଯୋଗ୍ୟତାରେ ଝିଅ ଉପରେ ଝିଅ ଠିକ୍ କରିପାରୁଛ ତମ ଯୋଗ୍ୟତାରେ ଗୋଟେ ବାଇକ୍ କିଣୁନ ଆଜିକାଲି ତ ସରକାର ସବୁ ସୁବିଧା କରିଦେଇଛି। ଆପଣଙ୍କ ଘରେ ସେ ଭଡ଼ାଟେ ରହୁଥିଲେ କେମିତି ଭଲ ପାଇବା କେମିତି ଷ୍ଟାର୍ଟ ହେଲା ତାପରେ ଭଲ ପାଇବା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ କଲା ତାପରେ କେମିତି କ'ଣ ମୋତେ କୁହନ୍ତୁ ଟିକେ। ଆମେ ସେଇଠି ଆମ ଘରେ ରହିଥିଲେ ଧାନ ରୁଆ ଯାଇ ତାପରେ କଥା ହେଲୁ ଏମିତି ତାଙ୍କ ବାପା ମା ବି ଦେଖିଥିଲେ ତା ବାପା ମା ଭାଇ ଭଉଣୀ ସବୁ ଦେଖିଥିଲେ ମୋତେ ଆମ ଘରେ ରହିଥିଲେ ତ
ତାପରେ ଆମେ କଥାବାର୍ତ୍ତା ହେଇକି ଆମେ ଭଲ ପାଇକି ଆସ୍ତେ ଆସ୍ତେ ତାପରେ ପଳେଇଗନୁ ପଳେଇଗନୁ ଯଦି ତାଙ୍କ ବାପା ମାଆ କିଛି କହିଲେନି ବାପା ମାଆ କିଛି କହିଲେନି ତାପରେ ଆମେ ଅଲଗା ଜାଗା ଯାଇକି ବାହାରେ ରହିନୁ ଆଉ ତାଙ୍କ ବାପା ମାଆ ଡାକି ଆଣିକି ଘରେ କହିଲେ ଆସ ଆଉ ଯେଉଁ ତ ଘଟଣା ତ ହେଲା ଆଉ ଘରେ ଆସିକି ବାହାଘର କରିଦେବା ହଁ ହଁ କଲେ ତାପରେ ବାହାଘର ଯେମିତି ହେଲା ଯଦି ଆଉ ଆସ୍ତେ ଆସ୍ତେ ରହିନୁ ଆଉ ଗୋଟେ ଦିନ କହିଲେ ଆଉ ତୁମ ବାପା ମାଆକୁ ଡାକି ଆଣ ଆଉ ଏମିତି କଥା ହେବା ତାପରେ ଆମ ଘର ଲୋକଙ୍କୁ କହିନି ଆସିଲେ ତାପରେ ଶ୍ୱଶୁର ଏମିତି କଥା ହେଲେ ବାପା ମାଆ ସାଙ୍ଗର ତାପରେ କହିଲେ ଆମେ ଯୌତୁକ ନେବୁ ଆଚ୍ଛା ଆପଣଙ୍କୁ ଲାଗୁଛି ସେ ଆପଣଙ୍କୁ ଭଲ ପାଆନ୍ତି ନା କାହିଁକି ଲାଗୁଛି ଯେ ଭଲ ପାଆନ୍ତିନି ବୋଲି କାହିଁକି ନା ଝିଅ ତ ମୁଁ କେତେବେଳେ ଥିନି ଝିଅ ଅଲଗା ଝିଅ ସାଙ୍ଗର କଥା ହେଉଛି କେମିତି ଜାଣିଲେ ମୁଁ ତ ଡେଲି ତାଙ୍କ ସାଙ୍ଗରେ ମୋବାଇଲ କଥା ହୁଅନ୍ତି ସତ କଥା ରାତି ପରେ ବି ଆମେ ଶୋଇଲା ପରେ କଥା ହୁଏ ଚଞ୍ଚଳ ଗୋଟେ ଜାଗାରେ ସ୍ଥିର ନାହିଁ ଏହା ତ ଆମର ହିନ୍ଦୁ ଲ ସିନା ଏମାନଙ୍କୁ ଆପ୍ଲିକେବୁଲ ନାହିଁ କିନ୍ତୁ ଆମର କ୍ରିମିନାଲ ଲ ଯାହା ଅଛି ସବୁ ସବୁ ତୁମକୁ ଆପ୍ଲିକେବୁଲ ଯେଉଁ ଆମର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅଛି ଡାଉରୀ ଟର୍ଚର ଅଛି ପ୍ରୋଭିଜନ୍ସ ଅଛି ଏସବୁ ଯାକ ଆପ୍ଲିକେବୁଲ ବୁଝିଲେ କି ତୁମେ ଡାଉରୀ ଆଣିଲା ନାହିଁ ତୁମ ଡିମାଣ୍ଡ ସେ କଷ୍ଟମରେ ପରିବାର ଭଲ୍ୟୁଣ୍ଟରଲି ଝିଅ ଘର ଭଲ୍ୟୁଣ୍ଟରଲି କିଛି ଦେବେ ବା ପୁଅ ଘର କିଛି ଦେବେ ସେଇଟା ଭଲ୍ୟୁଣ୍ଟରଲି ଆକ୍ସେପ୍ଟେବୁଲ କିଛି ଇଲିଗାଲ ନୁହଁ କିନ୍ତୁ ନ ଆଣିଲେ ତାକୁ ଟର୍ଚର କରିବା ତାକୁ ଛାଡ଼ିଦେବା ତାକୁ ଇଏ କରିବା ଏଇଟା ଆଇନରେ ସିଦ୍ଧ ନୁହଁ ଏଇଟା ତୁମକୁ ସେ ଯଦି କେସ୍ କରିବ ତାହେଲେ ତୁମକୁ ଶିକ୍ଷା ବି ମିଳିବ ଆପଣ ଯେଉଁ କହୁଥିଲେ ଏବେ ଆଉ ଟିକେ ପୂର୍ବରୁ ଆପଣ ତାଙ୍କୁ ଭଲ ପାଆନ୍ତି ବୋଲି ଆଜ୍ଞା ତାଙ୍କୁ ଭଲ ପାଏ ଭିତରେ ତ ଆପଣ ଅନ୍ୟମାନଙ୍କ ସହିତ ଫୋନରେ କଥାବାର୍ତ୍ତା କରୁଥିଲେ ସେ ଆପଣଙ୍କ ସାଙ୍ଗ କହିଲେ କ'ଣ ସେଇଟା କ'ଣ ଥିଲା ସେଟା ଖାଲି ଟାଇମ ପାସ୍ ପାଇଁ ସେତେବେଳେ କଥା ହଉ ଓହୋ ହୋ ଏବେ ଯେଉଁ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ଏବେ ଆପଣଙ୍କ ସହିତ କାମ କରୁଛନ୍ତି ଏବେ ନା ଏବେ ଆଉ ଆସୁ ନା ସେକେଣ୍ଡ ମ୍ୟାରେଜ୍ ପରେ ଆଉ ଆସୁନାହାନ୍ତି ନା ଆଉ ଏବେ କି ଏବେ ସେକେଣ୍ଡ ମ୍ୟାରେଜ୍ ପରେ ଆଉ ଟାଇମ୍ ପାସ୍ କେମିତି କ'ଣ କରୁଛନ୍ତି ଚାଲିଛି ନିଶ୍ଚୟ ଆପଣ ଯେଉଁ ପ୍ରବୃତ୍ତିର ବ୍ୟକ୍ତି ନିଶ୍ଚିତ ଭାବରେ ଟାଇମ୍ ପାସ୍ ହଉଥିବ ତାଙ୍କ ସହିତ ଟାଇମ୍ ପାସ୍ ହେଉଛି ତାଙ୍କରି ସହିତ ଟାଇମ୍ ପାସ୍ ହେଉଛି ଆଉ ଅନ୍ୟମାନଙ୍କ ସହିତ ନା ନା କାହାର ସହିତ ନୁହଁ ପ୍ରେମିକାରୁ ସ୍ତ୍ରୀ ହେଲେ ସ୍ତ୍ରୀର ବର୍ତ୍ତମାନ ଟାଇମ୍ ପାସ୍ ହେଇଯାଇଛନ୍ତି ସେ ସେ ବି ସାର୍ ମୋତେ କହିଛି କହୁଛି ମୋଟରସାଇକେଲଟା ଯଦି ମୋତେ ଦେବେ ତାହେଲେ ମୁଁ ତାକୁ ଆଣିବି ଡାଉରୀ ଡିମାଣ୍ଡ ଆପଣଙ୍କୁ ସିନା ଡାଉରୀ ଡିମାଣ୍ଡ କିନ୍ତୁ ତାଙ୍କର ଯେଉଁ ସ୍ୱାଭିମାନ ତାଙ୍କର ଯେଉଁ ଅଧିକାର ସେ ଯେଉଁ କଥାଟା ଚାହୁଁଛନ୍ତି ସେ କଥାଟା କେମିତି କ'ଣ କରିବା ସେ ଚାହୁଁଛନ୍ତି ସେ ଆପଣଙ୍କ ଜୀବନରେ ନ ରୁହନ୍ତୁ ଦ୍ୱିତୀୟ ସ୍ତ୍ରୀ ଯିଏ କ'ଣ କରିବେ ମାନେ ଆପଣଙ୍କୁ ସବୁ ଦରକାର ଆପଣ ପ୍ରଥମ ବି ଦରକାର ଆପଣଙ୍କ ଦ୍ୱିତୀୟ ଦରକାର ଆପଣଙ୍କର ଝିଅ ବି ଅନ୍ୟ ପାସ୍ ଟାଇମ୍ ପାସ୍ ବି ବାସ୍ ଟାଇମ୍ ପାସ୍ ବି ଚାରିଟା ଦରକାର ଆଚ୍ଛା ଆପଣ ଏଇନେ କହୁଛ ତାକୁ ନବ ଆଜ୍ଞା ଠିକ୍ ଅଛି ନବ କେଉଁଠି ରଖିବ କେମିତି ରଖିବ ବୋଲି ଭାବୁଛ ତମର ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ ଭିତରେ ତ ପଡ଼ୁନି ଆଜ୍ଞା ଠିକ୍ ନା ନାହିଁ ଆଜ୍ଞା ଆଜ୍ଞା ତେଣୁ ସିଏ ତ ମନା କରୁଛି ତମକୁ ଦ୍ୱିତୀୟ ସ୍ତ୍ରୀ ବି ମନା କରୁଛି ୟାକୁ ଆଣିବନି ବୋଲିକି ନା ସେମିତି କିଛି ସିଏ କହିନି ଆଉ ଏବେ ସିଏ କହୁଛି ଯେ ନା ସେତେବେଳେ ଝଗଡ଼ା ହେଲା ସେଟା ତ ବୁଝିପାରିଲା ନାହିଁ ବୋଲି ସିଏ ମୋ ସହିତ ଝଗଡ଼ା ଲାଗିଲା ମୁଁ ଚାହୁଁଛି ଯେ ନା ଯଦି ସିଏ ବି ଆସିବ ତାହେଲେ ଏକାଠି ରହିବା ସେମାନେ ବାପା ମାଆଙ୍କ ପାଖରେ ରହିବେ କିଏ ତମ ଦ୍ୱିତୀୟ ସ୍ତ୍ରୀ ହଁ ଆଉ ତୁମେ ଦୁଇ ଜଣ ତାଙ୍କ ସହିତ ରହିବ ସେଇଆ କହିଥିଲେ ତମେ ଦୁଇ ଜଣ ଅଲଗା ରହିବ ଆଜ୍ଞା ଆଜ୍ଞା ସିଏ ଯଦି ମୋତେ ଛାଡ଼ିକି ଗଲା ଇଶାନ୍ ତ କହୁଛି ଘରକୁ ଆସ ବୋଲି କ'ଣ ଗ୍ୟାରେଣ୍ଟି ଅଛି ନେଇକି ଭଲରେ ରଖିବ ବୋଲି ସେତେବେଳେ ମନା କରୁ ତ ଏବେ ସେମାନେ କହୁଛନ୍ତି ଯେ ନା ତୁ ତ ଦ୍ୱିତୀୟ ବାହା ହେଇଗଲୁ ଯଦି ୟାକୁ ବି ରଖିବୁ
মানে আপনার চাইলে রক্ষবে আপনার চাইলে ঘর কাটিদেবে আপনার চাইলে হসপিটাল পড়ে আসবে আপনার চাইলে আউ জনক বাহাই যাবে আপনার চাইলে টাইম পাস করবে সব কিছু আপনার তাঁকর কিছু নাই আছে ছাড়িবারে বি গুটে গুটে সীমা আছে সেটা মেডিকেল আছে পেসেন্ট পিলা জন্ম কেউ অবস্থার কোণ কি পরিস্থিতির ইয়ে পরিস্থিতির ভালো পাইকি বা আইছ তুমি জন স্বামী তাকে মেডিকেল একুটিয়া ছাড় দিয়ে পড়ে আসছো এগুলো কি ছাড়তি কতদিন তাঁকু অলগা রহলে আপনার বর্ষা হল এবে যে ছুয়া যে জন্ম হল ছুয়া ছুয়া কত বর্ষ হল চারি বর্ষ তো আপনার অলগা রয়েছেন না বর্ষা কেমন হল দুই বর্ষ পরে ই ছুয়া কথা যাই তাঁক পাখে রয়েছিল সি আসলে রয়েছে আচ্ছা সেই টাইমে রহিকি যাইকি পুনি বাহিকি পুনি পড়ে আসছিল যে দ্বিতীয় স্ত্রী বিবাহ কথা আপনি কেবে জানলে সে তাঙ্ক কেতবে ঝিও হল সেতবে কইতলে ও ঝিও হল পরে কইলে তারপর জান নতিলে মু তো ফোন পান করে নি আমু তাঙ্ক সাঙ্গ ফ্যামিলি ল সুক সাঙ্গ রে কিছু বি করে নি আউরে গুড় চিনি করে নি মু কিমিতি জানি বা হেইছে কি হেইনি বলি মু কিমিতি জানি আউরে গুড় গুণ ইয়ে পড়াইবো 15 দিন ঠিক মানে জীব কো মু যাউছি কামরে 15 দিন সেটি 15 16 দিন রইলা পুনি আপাকে পড়ে আসে 15 দিন মানে ডাবল টাইমিং হ্যাঁ 7 দিন রইকি পুনি যে কম কামে যাচ্ছে মানে জীব কোড়ি কি পয়সা দিয়ে নি সেটি তা আপা মাসে স্ত্রী কে পোষছন্তি এতি ইয়ে কাম করি বসি হচ্ছে সি আসে সবটি খাই পি কি বলি না তাঁকর সিদ্ধান্ত কিন্তু সে কোনসি সিদ্ধান্তরে পৌঁছি পারুনহান্দি সিদ্ধান্ত কথা তো মু কইদিলি সে যা কইলে ঠিক না তুমি আসিকি এটা রইল কতদিন তারপরে সেটি গল তুমি না বাপা মা দৌছ টঙ্কা না দ্বিতীয় স্ত্রী কি দৌছ না আকু দৌছ এটা ঠিক না মানে অত্র তত্র সর্বত্র বিদ্যমান আপন না স্যার সেমতি হই না হ্যাঁ না সেমতি না আর কেমকু দৌছ টঙ্কা দেইছ আগে এবে যে আসি যে মু অলগা সাইডে রহুছি আসি পয়সা দেইকি যায় যাহা কিছু হলে বি 100 200 সব কথা মিছ কহুছি কোন সত্য কহুন তো আপন আপন কিছু কহুন না দিজে তো ফোন করতেনি মজিরে আমি দেই জন এই যে অলগা রহিলে মিশিকি রহিলে এবে বর্ষে অলগা হইছন্দি বর্ষে অলগা বর্ষে ভিতরে আপন কত কোন ভরণ পোষণ পয়সা পত্র কোন দেইছন্দি কিছু কিছু দেই না মো আসিকি যা হলে 500 দিয়ে 500 দিওন্তি বর্ষক 500 না দেইছন্দি তার তো আগে বর্ষক ন আও মানে মো যেতবেলে এটি আসে কেতে দর আসছন্দি সপ্তাহকু দিয়ে মানে গোটে সপ্তাহকু পয়সা দিয়ে গোটে সপ্তাহকু 500 টাকা দিওন্তি আজ্ঞা সপ্তাহকু 500 টাকা হলে আজ্ঞা মাসকু হলা 2000 টাকা আজ্ঞা আপন বর্ষ সারা 24000 টাকা দিছন্তি আজ্ঞা কাম তো সেতকি মিলো নাই কাম তো মিলু নাই কেমিতি মাস সপ্তাহকু 500 টাকা আপন দিলে মিছ তো কাই কইছন আপন আপন পাই সে কাম করতিলে টি কাম করন্তি মো পাখরে ভালো পয়সা 5 6 লেখা করন্তি দিনকু তারপরে সপ্তাহকু 7 দিন রবিবার কেবল ডিউটি আমার বন্ধ রে আউ যে 6 দিন সে 2 দিন যাব ডিউটি 3 দিন যাব আউ যে গোড়ে 2-3 দিন সে তার মহুলি মদ এসব পিকি সব গড়ে ছুয়া জন্ম হলা ছাড়িকি পড়েলে আপনি এমিতি বাপা পুনি মিছতা কোজন বর্ষে ভিতরে আপনি 24000 টাকা দিয়েছেন সপ্তাহকু 500 টাকা এসে মা ছুয়া দিজন যাকর কেয়ার নৌছন সে ম্যাডাম কো ধন্যবাদ দেবি যে সে যা হউ তাঙ্কু যত্ন নৌছন তাঙ্কর কাম করছন তাঙ্কু ঝিয়ে বলে পড়িছন তাঙ্কু ম্যাডাম কোন আপন কি জানিছন বর্ষে ভিতরে কিছু পয়সা পত্র দিয়েছেন নাই নাই আপন ঘরে সে কেদিন রইলেনি চিন্তা করছেন মু যা এই ভাবুছি আশা করুছি কি মো কথাটা রাখুছি আপনার স্যার কহবে ম্যাডাম কহবে সে দ্বিতীয় স্ত্রী অলগা করবে না ইয়ে যাবে না তো তাঁকর দায়িত্ব সে নেওয়া কথা তুমি প্রথম বুঝবা কথা সে ঝিটা কত ভালো তুমি এতে তাকে টর্চর কল তা ছাড়িদেল তা ছুয়া কথা বুঝলনি হসপিটাল ছাড়িদেল
ଡିମାଣ୍ଡ ଡାଉରୀ ଡିମାଣ୍ଡ କରୁଛ ତୁମେ ତୁମ ବାପା ମାଆ ସବୁ ତା କରିକି ତାକୁ ହଇରାଣ କରୁଛ, ତଥାପି ସେ ପୋଲିସରେ ଯାଏ, ସେ ଯଦି ପୋଲିସରେ ତା ପାଇଁ ରାସ୍ତା ଅଛି, ସେ ପୋଲିସରେ ରିପୋର୍ଟ ଦେଇଥିଲେ ତୁମେ ତୁମ ବାପା ମାଆ ସମସ୍ତଙ୍କ ପାଇଁ ଅସୁବିଧା ହେଇଥିଲା, ବୁଝିଲ କି ନାହିଁ? ହଁ, ଏବେ ବି ସେ କରିପାରିବ, ତାର ନିୟମ ଅଛି ବି, ବା ସେ ଡିମାଣ୍ଡ କରିକି ତୁମ ପାଖରେ ସେ ଯେଉଁଠି ରହୁଛି ସେ ଘରର ଭଡ଼ା ଇଏ ସେ ସବୁ ତୁମ ପାଖରୁ ଆଦାୟ କରିପାରିବ, ବୁଝିଲ କି ନାହିଁ? ଆଜ୍ଞା, ସେ ତ ସେ ଯାହା କିଛି କରିନି, ଠିକ୍ ଅଛି, ସେ ଭଲ କେତେ ଭଲ ଝିଅ ଦେଖ, ତା ମନରେ ଯଦି ଭରସା ଆଣିବା ପାଇଁ ତୁମେ ଚାହୁଁଛ, ସେ ତୁମ ସ୍ତ୍ରୀ ତୁମ ଉପରେ ଭରସା କରୁ, ତାହେଲେ ତୁମେ ଗୋଟେ କାମ କର, ମୋ ମତରେ ପ୍ରତି ମାସରେ ତାକୁ ଟଙ୍କା ପଠାଅ, କିଛି ପଇସା ଦିଅ, ବୁଝିଲ, ପ୍ରତି ମାସରେ ତାକୁ ଟଙ୍କା ପଠାଅ। ଆଜ୍ଞା, ମଝି ମଝିରେ ତା ପାଖକୁ ଯାଉଥା। ଆଜ୍ଞା, ସେ ମ୍ୟାଡ଼ାମ୍ ଘରେ ତ ସେ ଅଛି, ତାର ପ୍ରୋଟେକ୍ସନ୍ ଅଛନ୍ତି, ସେ ଯେଉଁଠି କାମ କରୁଛି ଯାହା ପାଖରେ ଅଛି। ବ୍ୟତିକ୍ରମ ପଚାରି ଆପଣ କହିଲେ ଯେ ସେ ତାଙ୍କ ପାଖକୁ ଯାଆନ୍ତୁ ବୋଲି, ସେ ସେଥିରେ ରାଜି ତ? ନାଇଁ ନାଇଁ, ଯାଆନ୍ତୁ ମାନେ ମଝି ମଝିରେ ଯାଆନ୍ତୁ, ନାଇଁ ନାଇଁ ସେ ସେଇ କଥା ନା, ନାଇଁ ଚାହିଁଲେ ମଝିରେ ମଝିରେ ତମ ପାଖକୁ ଯାଇ ଦେଖା କଲେ, ମୁଁ ତାଙ୍କୁ ତାଙ୍କ ଇଚ୍ଛା ତ ପଚାରିବାକୁ ପଡ଼ିବ ନା? ମୁଁ ଚାହୁଁଛି ଯେ ସିଏ ସାନ ବୋଉ ପାଖରେ ରହୁ, କିନ୍ତୁ ମୋ ପାଖକୁ କାଲି ପଇସା ପଠାଉ, କାହିଁକି ନା ସିଏ ସାନ ମନ ତୁଟି ହେଇଛି ସେଇ କଥାଟା ଆଉ। ନାଇଁ, ସେ ତ ଭରସାଟା ଦେଖ, ଗୋଟେ ସ୍ତ୍ରୀର ଭରସା ସ୍ୱାମୀ ଉପରେ କେତେବେଳେ ଆସିବ? ତାର ଛୁଆ ପାଇଁ ତୁମେ ପଇସା ଭଲ ପାଉଛ, ତା ଛୁଆକୁ ଛୁଆ ତୁମେ ଭଲ ପାଉଛ ବାପ ହିସାବରେ, ଏ ଭରସାଟା ତାର କେତେବେଳେ ଆସିବ? ତୁମେ ଯେତେବେଳେ ତାର ମେଣ୍ଟେନାନ୍ସ କଥା ବୁଝିବ, ତାର ଭଲ ମନ୍ଦ ବୁଝିବ, କହିଲେ 500 ଦିନକୁ ରୋଜଗାର କରୁଛ, ଦିନକୁ 500 ହେଲେ 20-25 ଦିନ ତ ନିଶ୍ଚୟ କାମ ମିଳିବ, 22 ଦିନ କାମ ମିଳିବ, ମିନିମମ୍ 10,000 ରୋଜଗାର କରିପାରିବ ତୁମେ, ତାହେଲେ ତାକୁ 2,000-3,000 ତାକୁ ଦିଅ। ସେ ଚାହୁଁଛନ୍ତି ଯେ ତାଙ୍କ ପୁଅ ପାଇଁ, ପୁଅର ସିକ୍ୟୁରିଟି ପାଇଁ ପଇସା ଦରକାର, ପଇସା ଦିଅ। ନା ତ ସିଏ ସାର୍ କହିଛି, ସିଏ କହିଛି ଯେ ସିଏ ତା ମୋ ପାଖେ ରହିବ ଯଦି ପଇସା ଦେବି। ଶୁଣ, ସିଏ ତୁମ ପାଖେ ନ ରହିଲେ ବି ତୁମେ ଯଦି ନଦେବ ପଇସା ରହିବ ରହିବ ଯେ ଶୁଣନ୍ତୁ, ତୁମେ କିଛି ମାସ ଦିଅ, ତା ମନରେ ଭରସା ଆସୁ। ଆଜ୍ଞା, ତୁମେ ମଝି ମଝିରେ ଯାଇକି ତୁମେ ତୁମେ ବଦଳିଛ, ତା ପ୍ରତି ତାର ସ୍ନେହଟା ତୁମର ବଦଳିଲା, ତା ପାଇଁ ପ୍ରତି ସ୍ନେହ ଅଛି, ଏ କଥା ସିଏ ବୁଝିବ, ତୁମକୁ ତୁମ ଛୁଆ ବା ବାପ ବୋଲିକି ଚିହ୍ନିବ, ଜାଣିବ, ତୁମକୁ ସିଏ ସ୍ନେହ କରିବ, ତୁମେ ତାକୁ ସ୍ନେହ କରିବ, ତାହେଲେ ତାର ଭରସା ନିଶ୍ଚୟ ହେବ, ସିଏ ତୁମ ପାଖକୁ ଯାଇପାରିବ। କିନ୍ତୁ ସେତିକି ପର୍ଯ୍ୟନ୍ତ ତୁମେ ତୁମର ବାପ ହିସାବରେ ଯେଉଁ ଡ୍ୟୁଟି, ସ୍ୱାମୀ ହିସାବରେ ଯେଉଁ କାମ କରିବା କଥା ସେତିକି କର ପ୍ରଥମେ, ତାପରେ ତାର ଭରସା ଆସିବ, ବୁଝିଲ କି ନାହିଁ? ଠିକ୍ ନା? ତୁମେ ଚଳିପାରିବା, ସେ ଯଦି ଟଙ୍କା ଦେବ ପ୍ରତି 2 ମାସରେ ବା ପ୍ରତି ମାସରେ ଦେବ, ତୁମ ପାଖକୁ ଟଙ୍କା ପଠାଇବ 3,000, ତୁମ ଛୁଆର ନାଁରେ ରଖିବ ବ୍ୟାଙ୍କରେ, ତୁମେ ତୁମେ ଚଳିବ ନା? କୁହ, ଶୁଣ, 3,000 ନ ପଠ, ମାସକୁ ତ 5,000-6,000 ପଠାଇ ପାରିବ? 5,000 ନାହିଁ, ମାସକୁ 3,000 ପଠାଇବେ? ମାସକୁ 3,000 ପଠାଇବା କଥା, 3,000 ଦରକାର ନାହିଁ, ଆପଣ ଛୁଆ ପାଇଁ ଦରକାର ନାହିଁ, ତୋର ମାସ ସିଏ ଯଦି ସେତିକି ତାର କରାମତି ନାହିଁ, 3,000-4,000 ମୁଁ ବୁଝୁଛି, ଆପଣଙ୍କର ପଇସାର ଲୋଭ ନାହିଁ, ମାନେ ଏଇଠି ଜଣାପଡ଼ୁଛି ତାଙ୍କର ପଇସାର ଲୋଭ ନାହିଁ, ସେ କହିବା କଥା ଯେ ପଇସା ପଠାଉ, ବାପାର ଯେଉଁ ପରିଚୟଟା ତାଙ୍କ ଛୁଆକୁ ମିଳୁ, ହେଲା, ଏଇ ମାନେ ସେ କ'ଣ ହେଉଛନ୍ତି କି ଆପଣ ଭଲ ପାଇଛନ୍ତି ତାଙ୍କ ପାଇଁ, ଏଇଟା ଧୋକା, ଆପଣ ବିଶ୍ୱାସଘାତତା କରୁଛନ୍ତି। ଭଲ ପାଇବାରେ ସତ୍ୟତା ନାହିଁ, ସିଏ କିନ୍ତୁ ପ୍ରକୃତରେ ତୁମକୁ ହୃଦୟର ସହିତ ଭଲ ପାଉଛି, ଏଇଠି ପ୍ରମାଣ ବି ତୁମେ ଦେଖିବ, ସେ ଭଲ ପାଉଛି। ହଁ, ସେ ନା ପଇସାକୁ ଆଶା କରୁଛି, ନା କିଛି ବି ଆଶା କରୁଛି, ଛୁଆଟେ ଜନ୍ମ କରିଦେଇଛି ବୋଲି ବୋଧେ ବାଧ୍ୟ ହେଇକି ପଇସା ମାଗୁଛି, ନହେଲେ ସେତକ ସ୍ତ୍ରୀ ଅଛି, ଦ୍ୱିତୀୟ ସ୍ତ୍ରୀ ଅଛି, ଦ୍ୱିତୀୟ ସ୍ତ୍ରୀ ପାଖକୁ ବି ବାପ ପାଖକୁ ବି ଟଙ୍କା ପଠ, ଆଜ୍ଞା କାମ କର, ବୁଝିଲ କି ନାହିଁ? ତୁମେ ଚଳିବାଟା 4,000-5,000 ତୁମେ ଚଳ, ତୁମ ବାପା ମାଆ ପାଖକୁ 2,000-3,000 ପଠ, ଆ ପାଖକୁ ପଠା, ଆ ପାଖକୁ ବି ଆସୁଥ, ସେଠି ବି ରୁହ, ଯାଇକି ସେଠି ବି ଯାଉଥ, ତାହେଲେ ଆର ଭରସା ଆସିବ, ତାପରେ ନିଶ୍ଚୟ ସିଏ ତୁମ ପାଖକୁ ଫେରିପାରିବ। ସେ ନିଜେ ଭଲିଟେଲି କହିବ, ତା ପୁଅ ବି କହିବ, ନାଇଁ ଆମେ ଯିବା ବାପା ପାଖକୁ ପଳାଇବା, ଆଉ ଏମିତି ମୁଁ ଆଜି କହିଦେବି ବାହାରି ଆସେ, ସେ ସେମିତି ଆସିପାରିବନି, ସେ ତାର ଭରସା ନାହିଁ ତୁମ ଉପରେ। ତାକୁ ସାର୍ ବୁଝେଇଲେ ବହୁତ ସୁନ୍ଦର ଭାବରେ, ଯଦି ସେ କଥାଟାର ତୁମେ କିଛି ବୁଝିପାରିଲ ନାହିଁ, ତୁମେ ଜାଣ ଯେ ସିଏ କୋର୍ଟର ଆଶ୍ରୟ ନେଇକି ତୁମଠୁ ପଇସା ଆଦାୟ କରିପାରିବ, ଯେମିତି ହେଲେ ସେ ପଇସା ତା'ର ଇଣ୍ଟରନେଟ୍ ମେଣ୍ଟେନାନ୍ସ ପାଇଁ ସେ ନେବ, ତା ଛୁଆ ପାଇଁ ସେ ନେବ, ତୁମେ କୌଣସି ପ୍ରକାର ଡିନାଏ କରିପାରିବନି, ଯଦି ନ ଦେଇପାରିବ ତୁମେ ଜାଣିଛ ଯେ ଆଇନ କେତେ କଡ଼ାକଡ଼ି, ଜେଲ୍ ଯିବାଟା ଥୟ ତୁମ ପାଇଁ। ମାନେ ଗୋଟେ ମାନବିକତା ରହିବା ଦରକାର, ତ ଭଲ ପାଇକି ବାହା ହେଇଛି, ସାର୍ କହିଲେ ତ 3,000 ଦେବ, କିନ୍ତୁ ସିଏ ମାନେ କ'ଣ କହିକି ମୁଁ ତାକୁ ଧନ୍ୟବାଦ ଦେବି ଯେ କି ସେ କହୁଛି
3000 ନେବ ବରଂ 500 300 ଦଉ ମୋର ତ ସମ୍ମାନରେ ମୁଣ୍ଡ ନ ହେଇଯାଉଛି ସାର୍ ମାନେ ମୁଁ ଆଶା ବି କରିପାରୁନି ଯେ ଏଭଳିଆ ସ୍ତ୍ରୀ ମାନେ ଭାଗ୍ୟରେ ଥିଲେ ବୋଧେ ମିଳେ ଠିକ ବହୁତ ଭଲ ଝିଅ ଛୋଟ ଝିଅ ତା ବୟସ ଛୋଟ ବହୁତ କମ୍ ବୟସ ପିଲାଟାର ଜୀବନଟାକୁ ତମେ ନଷ୍ଟ କରିଦେଲ ଛୋଟ ପିଲାଟାର ଜୀବନଟାକୁ ଅନୁତପ୍ତ ସେଇଥିପାଇଁ ସେ ଆଉ କିଏ ସେଭଳିଆ ଅସୁବିଧାରେ ନ ପଡୁ ସେଇଥିପାଇଁ ତାଙ୍କୁ ଆଣିକି ତାଙ୍କ ଘରେ ରଖିଛି ମାନେ କେତେ କେତେଟା ଜୀବନ ଆପଣ ନଷ୍ଟ କଲେଣି ତଥାପି ଫୋନରେ ବ୍ୟସ୍ତ ଟାଇମ୍ ପାସ୍ ନା ସାର୍ ମାନେ ଆପଣ ଲାଗୁଛି ଆପଣ ଭାବୁଛନ୍ତି ଯେ ମୁଁ ଫୋନରେ କଥା ହେଇକି ତାକୁ କନଭିନ୍ସ କରିଦେବି ହଁ ତା ସହିତ ତ ଆଗରୁ କଥା ହଉନଥିଲି ଫୋନରେ ଏବେ ଫୋନରେ ଯେଉଁ ଫୋନରେ ଏବେ କଥା ହେଉଛନ୍ତି ହଁ ଆପଣ ସେ କଥା କହୁଥିଲେ ପୁରା ଟାଇମ୍ ପାସ୍ କରୁଛନ୍ତି ତାଙ୍କ ସହିତ ରାତିରେ କଥା ହେଇକି ଆପଣ ଯାହା କହୁଛନ୍ତି ମୁଁ ମନରେ ରଖୁଛି ଭୁଲି ଯାଉନି ଯେହେତୁ ଆପଣ ମିଛ କହୁଛନ୍ତି ଆପଣ ଭୁଲି ଯାଉଛନ୍ତି ନା ସାର୍ ମୁଁ ସତ କହୁଛି ଆଉ ଏବେ କାହା ସହିତ କଥା ହଉ ନାହିଁ ତାଙ୍କ ସହିତ ଖାଲି ଏବେ ଖାଲି ଏମାନଙ୍କ କଥା ଆଉ ସେ ଦ୍ୱିତୀୟ ଅଛନ୍ତି ତାଙ୍କ ଭଲ ପାଇବାକୁ ଟେକନ୍ ଫର ଗ୍ରାଣ୍ଟେଡ୍ ନେଇଯାଇଛନ୍ତି ଯେ ମୁଁ ଆକୁ ଫୋନରେ କନଭିନ୍ସ କରିଦେଇପାରିବି ମୁଁ ଆକୁ ପଇସା ନଦେଲେ ଚଳିବ ମୁଁ ତା ଛୁଆ କଥା କି ମୋ ଛୁଆ କଥା ଚିନ୍ତା ନ କଲେ ଚଳିବ କିନ୍ତୁ ଯେହେତୁ ତାଙ୍କର ଆବଶ୍ୟକତା ରହିଛି ଛୁଆର ପରିଚୟ ତାଙ୍କର ଚଳଣି ସେଥିପାଇଁ ବାଧ୍ୟ ହେଇକି ସେ ମଞ୍ଚକୁ ଆସିଛନ୍ତି କଥାଟା ସେଇଠି ନହେଲେ ସେ ବି ଭଲ ପାଉଛନ୍ତି ସେ ବି ଫେରିଯିବାକୁ ଚାହୁଁଛନ୍ତି କିନ୍ତୁ ଆଉ ଜଣେ ଯେହେତୁ ବାହା ହେଇଛନ୍ତି ସେ ଯାଇପାରୁନାହାନ୍ତି ତାପରେ ଇଏ ପୁରା ମାନେ ସେ ଝିଅର ୱିକ୍ ପଏଣ୍ଟ ଗୁଡ଼ାକ ସବୁ ଜାଣିଛି ସେ କ'ଣ କଲେ ଯିଏକି ସିଏ ମୋତେ ଆଉ କିଛି କହିବନି ମୋ କଥା ମାନିବ ମୋତେ ବିଶ୍ୱାସ କରିବ ଇଏ ସବୁ ତା ଦୁର୍ବଳତା ଠିକ୍ ଜାଣିଛି ଇଏ ଜାଣନ୍ତି ଯେ ଇଏ ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା ଯିଏ ତାଙ୍କ ଭଲ ପାଇବାରେ ନିଜ ବାପା ମା ନିଜ ଘର ଛାଡ଼ିକି ପଳେଇ ଆସିପାରିଲେ ସେ କଥାଟା ନା ଆଜ୍ଞା ତ ଆପଣ ତ ଛାଡ଼ିବା ପାଇଁ ପଡ଼ୁନି ନା ସେ ଛାଡ଼ିଛନ୍ତି ଆଜ୍ଞା ତାଙ୍କ ଘର ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି ଆପଣଙ୍କ ଘର ଲୋକ ଆପଣଙ୍କୁ ଦୂରେଇ ନାହାନ୍ତି ଆପଣଙ୍କୁ ଆଉ ଗୋଟେ ବାହାଘର କରେଇ ଦେଇଛନ୍ତି କୁହନ୍ତୁ କ'ଣ କରିବା କଥା ହେଲା ଏଇଆ ସେ ଆପଣ ଯିବେ ତାଙ୍କ ପାଖକୁ ଆମେ ଆପଣଙ୍କୁ ଛାଡ଼ୁଛୁ ଆପଣ ତାଙ୍କ ପାଖକୁ ଯିବେ ନା ଆପଣ ତାଙ୍କ ପାଖରୁ ନିଜ ପୁଅ ପାଇଁ ନିଜର ଭରଣ ପୋଷଣ ପାଇଁ ପଇସା ଚାହାନ୍ତି ମୋ ପାଖକୁ ସାଙ୍ଗ ହେଇକି ରହିବା ଦରକାର ନାହିଁ ମୋ ପୁଅ ଅଛି ମୁଁ ଅଛି ଭଲରେ ରହିଛି କିନ୍ତୁ ସେ ପଇସା ପଠେଇବେ ତାଙ୍କର କର୍ତ୍ତବ୍ୟ ଯେଉଁ ବାପା ହିସାବରେ ଯେଉଁ କର୍ତ୍ତବ୍ୟ ସେ କରନ୍ତୁ ଏହା ତ ଚାହୁଁଛନ୍ତି ଆପଣ କେତେ ତାକୁ ଧୋକା ହେଇଛି କେତେ ତାକୁ ବାଧିଛି ବୋଲି ମୋତେ ମୋତେ ଲାଗୁଛି ମୁଁ ଏଇ ମଞ୍ଚରେ ଆଗରୁ କେବେ ମୋ ଆଖିରୁ ଲୁହ ଲୁହ ଆସିନି ତା'ର ବହୁତ ଗୁଡ଼ିଏ କାରଣ ହେଇଥାଇପାରେ କିନ୍ତୁ ମୋତେ ଆଜି ବହୁତ କଷ୍ଟ ଦେଉଛି କଥାଟା ଯେ ମାନେ ମୁଁ ଏଠି ଦେଖିପାରୁଛି ୟାଙ୍କର ଭଲ ପାଇବା ତାଙ୍କ ପ୍ରତି ବହୁତ ମାତ୍ରାରେ ଏତେ ସବୁ କଲାପରେ ମଧ୍ୟ ତାଙ୍କର ବହୁତ ଭଲ ପାଏ ଆଉ ଯେଉଁ ସେ ଯେଉଁ କହୁନାହାନ୍ତି ମୁଁ ଯିବିନି ସେ ପାଖକୁ ସେଇ ଯେଉଁ ଜଣେ ସମ୍ପୂର୍ଣ୍ଣ ମାତ୍ରାରେ ଜଣକୁ ଭଲ ପାଇବା ଅଭିମାନରେ ରାଗ ଅଭିମାନ ଯେ କେମିତି ମୋତେ ଜଣେ ଭଲ ପାଉ ଯାହା ପାଇଁ ମୁଁ ଘରଦ୍ୱାର ସବୁ ଛାଡ଼ିଦେଲି ସେ କେମିତି ଆଉ ଜଣକୁ ବାହା ହେଇପାରିଲା ସେଇ ଯେଉଁ କଥାଟା ସେ ଅଭିମାନଟା ତାଙ୍କ ପାଇଁ ଅଛି ଆଉ ସେଇଟା କଷ୍ଟ ଦେଉଛି କାରଣ ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ କଷ୍ଟ ଦେଉଥିବ ନିଶ୍ଚିତ ଭାବରେ କିନ୍ତୁ ଏଇ ମଞ୍ଚରେ ବର୍ତ୍ତମାନ ଆଲୋଚନାର ବିଷୟ ଯେ ଆପଣ ତାଙ୍କୁ ମାସକୁ ଯେମିତି ସାର୍ କହୁଥିଲେ 3000 ଟଙ୍କା ତାଙ୍କୁ ପଠେଇବେ ଦ୍ୱିତୀୟ କଥାଟା ତାଙ୍କର ସ୍ୱୀକୃତି ବିନା ଯେତେବେଳେ ଚାହିଁବେ ତାହେଲେ ଆପଣ ତାଙ୍କୁ ଯାଇପାରିବେ ଆମେ ସେଠି କିଛି ଆମର ସେଠି କହିବାର କିଛି ନାହିଁ ବୁଝିପାରିଲେ ଆଜ୍ଞା ଛୁଆର ବାପା ବୋଲି ଆପଣ ତାଙ୍କୁ ସାମାଜିକ ସ୍ୱୀକୃତି ଦେବେ ଆଜ୍ଞା ବୁଝିପାରିଲେ ଛୁଆର ଲାଳନ ପାଳନଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରି ସବୁ ସବୁ ବିଷୟ ଆପଣ ଯେଉଁ ଆଜ୍ଞା ଆଜ୍ଞା କହିଦେଉଛନ୍ତି ବହୁତ ଆଜ୍ଞାଧୀନ ଛାତ୍ର ଭଳିଆ ଖାଲି କହିଦେଲେ ହେବନି ମ୍ୟାଡ଼ାମ୍ କେମିତି ସେ କଥାଟାକୁ ସେ ଯେଉଁ କରୁଛନ୍ତି ନ କରୁଛନ୍ତି ତାକୁ କେମିତି ଆମେ ଇଏ କରିପାରିବା ମଧୁବାବୁ କୁହନ୍ତୁ ସେ ତ ସେଇଠି ରହୁଛନ୍ତି ସେ ଭଉଣୀ ଘରେ ତେଣୁ ସେ କ'ଣ କଲା ନ କଲା ବି ମୁଁ ଜାଣିପାରିବି ସେ ଭଉଣୀ ଯଦି ସେ କେଉଁଠି କାମ କରୁଥିଲେ ଏଇନି କ'ଣ ଆପଣଙ୍କ ପାଖରେ କାମ କରୁନି ତ ନା ଏବେ ଆଉ ନାହିଁ ମୋ ପାଖରେ ନାହିଁ କେଉଁଠି କାମ କରୁଛନ୍ତି କେଉଁଠି ତାଙ୍କ ଏରିଆକୁ ପଳେଇଛି ଠାକୁରମୁଣ୍ଡା ଯେଉଁ ମୟୂରଭଞ୍ଜ ଲାଇନ୍ କ'ଣ କାମ କରୁଛନ୍ତି ଏବେ ଖାଲି ଢଳେଇ କାମ ହେଉଛି ଢଳେଇ କାମ ଆଜ୍ଞା କେବେ ମିଳେ କେବେ ମିଳେ ନାହିଁ ମାସକୁ ସେ କୁଆଡ଼େ ହେଇଯିବ ସେ 15 ଟା 16 ଟା ଆଜ୍ଞା ମାନେ ଦିନକୁ ସେ କୋଉଦିନ ମିଳେ କୋଉଦିନ 2 ଦିନ ମିଳେ ନାହିଁ ସେଇଭଳିଆ ଦିନକୁ କେତେ ମିଳେ ପାରିଶ୍ରମିକ 400-500 600 500 ଟଙ୍କା ଦିନକୁ ମିଳେ 500 ଟଙ୍କା ତାହେଲେ ଆପଣ ରାଜି ଏ କଥାରେ ଆଜ୍ଞା ଯେ ଆପଣ ଇଏ କରିବେ ଆଜ୍ଞା ଆଚ୍ଛା
ଆଉ ଆପଣ କ'ଣ ଆଶା ଅଛି ତାଙ୍କ ପାଖରୁ? ଆଶା ସେଇଆ ଯେ ମୁଁ ଚାହୁଁଛି ଯେ ମୁଁ ତାଙ୍କୁ ପାଖକୁ ରଖିବା ପାଇଁ ସେଇଆ ଆଶା କରୁଛି। ଭରସା ହେଲେ ସେ ଆସିବ, ତାର ବିଶ୍ୱାସ ଭାଜନକୁ ତୁମେ ଆସ, ପଇସା ପତ୍ର ଦେଇକି ତା ବିଶ୍ୱାସ ଭିତରକୁ ଆସିଲେ ସିଏ ତୁମ ପାଖକୁ ଯିବ। ଆଗରୁ ତୁମେ ସେ ଆଶା ରଖ ନାହିଁ, କାରଣ ତୁମେ ବହୁତ ଅବିଶ୍ୱାସୀ କାମ କରିଛ, ବିଶ୍ୱାସଘାତକତା କରିଛନ୍ତି ଏକଦମ ସିଧା କଥା। ତାକୁ ସେ କୋଉ ଭଳିଆ ଭାବରେ ଆକ୍ସେପ୍ଟ କରିବ? ତମେ ଯେତେବେଳେ ନିଜେ ତମ ମୁହଁରେ କହୁଛ ସେ ନିଜ ସିଏ ଦୁଇଟା ଭାଇକି ମୋତେ ଡାକିଥିଲେ ମୁଁ ସେଠି ରହିନଥାନ୍ତି, ସେ କେମିତି ଯିବ ତମ ପାଖକୁ? ତମେ ତା ବିଶ୍ୱାସକୁ ଆସ, ତା ପୁଅ ତମ ପୁଅର କଥା ବୁଝ, ତା କଥା ବୁଝ, ତାପରେ ଯେଉଁଦିନ ସେ ହୃଦୟଙ୍ଗମ କରିବ ସେ ତୁମ ପାଖକୁ ଯିବ। ତା ପୂର୍ବରୁ ସେ ଆଶା ତୁମେ ରଖ ନାହିଁ, ଠିକ ଅଛି? ଠିକ ଅଛି। ଆପଣ ତାଙ୍କ ପାଖରେ ବେଶୀ ରୋଜଗାର କରୁଥିଲେ ନା ଏବେ ବେଶୀ ରୋଜଗାର କରୁଛନ୍ତି? ସେଠି ସାର ବର୍ତ୍ତମାନ ଯୋଉଠି ଆଜ୍ଞା ସେ ଆପଣ ପାଖରେ କେତେ ପାଉଥିଲେ? 500 ଲେଖା ଦିନକୁ କରେ, କିନ୍ତୁ ଦୁଇ ଦିନ ତ ଡ୍ୟୁଟି କରିବ, 4 ଦିନ ବେକାର ଆଉ। ଆଚ୍ଛା, ତାହେଲେ ଏବେ ବେଶୀ ରୋଜଗାର ଆଉ କରିବେନି? ତାହେଲେ ମୋର ଖାଲି ଦେଖନ୍ତୁ, ଏତେ ସବୁ ଭିତରେ ମଧ୍ୟ ଆମେ ଆପଣଙ୍କ ପ୍ରତି କନ୍ସର୍ନ, କାହିଁକି ନା ଆପଣ ଦୁଇ ଦୁଇଟା ପରିବାର ଚଳେଇବାର ଅଛି, ତ ଆମେ ଆଶା କରିବୁ ଯେ ଆପଣ ଏମିତି ବି ଆଉ କିଛି ରୋଜଗାର ନିଜର ବଢ଼ାନ୍ତୁ ଅନ୍ୟ ଉପାୟରେ। ଠିକ ବଢ଼ାନ୍ତୁ, କାହିଁକି ନା ଆପଣ ରୋଜଗାର ବଢ଼ିଲେ ଆପଣଙ୍କର ପରିବାର, ଆପଣଙ୍କ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ, ଆପଣଙ୍କ ପରିବାର ପାଇଁ ଭଲ। କ'ଣ କହୁଛନ୍ତି? ସେ ଆପଣଙ୍କୁ ପଇସା ପଠାଇବେ ଆଉ ସିଏ ବି ଆଉ ଗୋଟେ କଥା ଆମ ପାଖରେ କହିଥିଲେ ଆଗରୁ, ଯଦି ସିଏ ତା ସେ ସ୍ତ୍ରୀକି ରଖିବା, ଯଦି ସିଏ ରହୁ ତା ବାପ ଘରେ ରହୁ, ଇଏ ଭଦ୍ରକରେ କାମ କରୁଛି, ଇଏ ବି ଏବେ ଭଦ୍ରକରେ ରହୁଛି, ତାଙ୍କର ଆଗ ଗୋଟେ ଘର ଦେଇଛନ୍ତି ରହିବା ପାଇଁ, ବୁଝୁଛ ନା? ସେ ଯୋଉ 15 ଦିନ ଏଠି ରହୁଛି ତା ପାଖରେ ରହୁ। ଯଦି 15 ଦିନ ସେ ରହିବ, ତା ଛୁଆଟି ଏବେ ଆଡମିସନ ହବ କି କ'ଣ କରିବ ତାର କିଛି ହେଇନି, କାହିଁକିନା ବାପାର ସବୁ ଜିନିଷ ଦରକାର, ବାର୍ଥ ସାର୍ଟିଫିକେଟ ତାଙ୍କ ଏରିଆର ସେ ପଢା ହେଇନି, ଯାହାହେଲେ ପଳେଇ ଆସିବେ ଆଉ ପଢା ହେଇନି, ଆଧାରଟେ ହବ କି ସ୍କୁଲରେ ନାଁ ଲେଖାଟିବ, ସବୁ କାମରେ ବାପା ଦରକାର। ସେ କହିବା କଥା, ମୁଁ ତ ସ୍ୱାମୀର ଆଉ ଛାଡ଼ି ପାରିବିନି, କାରଣ ମୁଁ କମ୍ ବୟସରେ ବା ହେଇକି ମୋ ଛୁଆଟା ମୋ ଛୁଆର ଭବିଷ୍ୟତ ଦେଖିବି, ତେଣୁକରି ଯଦି ସିଏ ଚାହୁଁଛି ମୋ ପାଖରେ ରହିବାକୁ, ତାହେଲେ ଏଠି ଆସି 15 ଦିନ ରହୁ, ସେଠି ତାର ଯେତିକି ଦିନ ଯିବା କଥା ଯାଉ, କିନ୍ତୁ ମୁଁ ତା ପାଖକୁ ଆଉ ଯିବିନି, ସିଏ ମୋ ପାଖରେ ଆସି ରହିବ। ସିଏ ଯଦି ରହିଲା, ଯଦି ବିଶ୍ୱାସ ମୋର ହେଲା ଯେ ସିଏ ଆମକୁ ଚଳେଇବ ଠିକ୍ ଠାକ୍, ତାପରେ ମୁଁ ଚିନ୍ତା କରିବି, ଚିନ୍ତା କରାଯିବ। ହଁ, ସେ ମଝିରେ ମଝିରେ ରହିବ ଆ ପାଖରେ, ତାହେଲେ ସିଏ ଏଗ୍ରି ସେ ଘର ଦେବେ, ସେ ରହିବେ। ତମେ ରାଜି ତ ସେଥିରେ? ଆଜ୍ଞା। ହଁ, ତମେ ଯାଅ, ଯାଇକି ରୁହ, ତମ ପାଖେ କେହି ରହିବେ ଠୁ ତମେ ଯାଇ ତା ପାଖେ ରହିବାଟା ବେଟର। ମୁଁ ଯଦି ଆଜି ତା କଥାରେ ପଡ଼ିକି ୟାଙ୍କ ଘର ଛାଡ଼ିକି ପଳେଇବି, ସେଠି ମୋତେ ହଇରାଣ କରିବି, ମୁଁ ପୁଣି ଆଉ ଆସିକି ସେଇ ସିଧା କଥା ହେଉଛି ଯେ ସେ ଯଦି ଚାହୁଁଛନ୍ତି, ଆମର କିଛି କହିବାର ନାହିଁ, ସେ ଚାହୁଁଛନ୍ତି ଯେ ଭରଣ ପୋଷଣ ପଇସା ଦିଅନ୍ତୁ, ଯେଉଁଟାକି ତାଙ୍କର ଅଧିକାର, ଆମେ ସେଇ କଥାରେ ଆଲୋଚନା କଲେ ଆଉ ସେ ଦେବା ପାଇଁ ରାଜି। ସେ ଚାହୁଁଛନ୍ତି ଯେ ସେ ତାଙ୍କ ଘରକୁ ଯିବେ ନାହିଁ, 15 ଦିନ ଯଦି ଏକାଠି ଗୋଟେ ଜାଗାରେ ନିଶ୍ଚୟ କାମ କରିବେ ଭଦ୍ରକରେ, ଆଉ ଯଦି ସେ ଆସିକି ରହିବେ ସେଥିରେ ମଧ୍ୟ ତାଙ୍କର ସେ ସ୍ୱୀକୃତି ପ୍ରଦାନ କରୁଛନ୍ତି, ଏହା କଥାଟା। ଆଉ ଆପଣଙ୍କୁ ଦୁଇ ଜଣଙ୍କୁ ଅନୁରୋଧ ରହିଲା, ଆପଣ ଏହାକୁ ଟିକେ ତଦାରଖ କରିବେ ହେଲା। ଆଉ ମ୍ୟାଡ଼ାମ୍ କ'ଣ କହିବେ ଆପଣ, ଆଉ କିଛି କହିବେ? ନାଇଁ ନାଇଁ, ତାଙ୍କ ଯଦି 2 ଜଣ ତାଙ୍କର ଚାହିଁବେ ରହିବା ପାଇଁ ତାଙ୍କ ରହିବେ ଆଉ। ସିଦ୍ଧାନ୍ତ ଆଉ ସୁକ୍ରମିନୀଙ୍କ ଜୀବନରେ ଯେଉଁ ସମସ୍ୟା ଉପୁଜିଥିଲା, ତା ବିଷୟରେ ଆମେ ଯେଉଁ ଆଲୋଚନା କଲେ ଆଉ ସେ ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ସିଦ୍ଧାନ୍ତ ସୁକ୍ରମିନୀଙ୍କୁ ମାସିକ 3000 ଟଙ୍କା ଦେବେ, ଏବଂ ସୁକ୍ରମିନୀ ମଧ୍ୟ ଚାହାନ୍ତି ଯେ ଗୋଟେ ଜାଗାରେ ଯେହେତୁ ସେମାନେ ଏକାଠି କାମ କରିବେ, 15 ଦିନ ସେ ଯଦି ତାଙ୍କ ସହିତ ରହିବେ ସିଦ୍ଧାନ୍ତ, ତାହେଲେ ତାଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ସୁକ୍ରମୁନି ସିଦ୍ଧାନ୍ତ ଘରକୁ ଯିବେ ନାହିଁ। କଥା ହେଉଛି ଭରସାର, ବିଶ୍ୱାସର, ଆଶାର। ଆଉ ଆମେ ଆଶା କରୁଛୁ ଏ ଯେଉଁ ଭରସା ତୁଟି ଯାଇଛି, ସେ ଭରସା ପୁନର୍ବାର ସ୍ଥାପିତ ହେବ। ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।